ହଁ କହ। କୁଆଡେ ଯାଇଛୁ? କୁଆଡେ ଯାଇଛୁ ତୁ? ତୁ ପୁଣି ମୋ ଡ୍ରେସ୍ ପିନ୍ଧି ଯାଇଛୁ? ତୁ ପିନ୍ଧିକି ଯିବା ପୂର୍ବରୁ ମତେ ପଚାରିବାଟା ଭାବୁନୁ ବୋଧେ ଜରୁରୀ? ହଁ ମାଗଣା ପାଇଲା କଣ ହାତୀ ଗିଳି ଯିବୁ? ଆଉ ସବୁବେଳେ କଣ ମୋର ପିନ୍ଧିକି ପଳଉଛୁ? ନା ନା ସେ ମତେ କିଛି କହୁନି, କଥା ହଉଛି ତୁ ଏବେ ଓହ୍ଲା, ଏବେ ଓହ୍ଲା, ସାଙ୍ଗେ ସାଙ୍ଗେ ଓହ୍ଲା। ବାହାରେ ଅଛି, ବାହାରେ ଅଛି। ମୁଁ ଜାଣିନି ସେ କଥା। ତୁ କୋଉଠି ଅଛୁ, କଣ କରୁଛୁ, ମୁଁ ସେ କଥା ଜାଣିନି। ଏବେ ଆସେ ଘରେ ଦେଇକି ଯା, ଦେଇକି ଯା। ଭୁଲ ହେଇଗଲା, ମୁଁ ତୋର ପିନ୍ଧିବିନି। ଦେଇଥିଲୁ ଗୋଟାଏ ଦିନ ପିନ୍ଧିଛି, ସବୁବେଳେ କଣ ତୁ ମୋର ପିନ୍ଧିକି ପଳଉଛୁ? କଥାବାର୍ତ୍ତା କରୁଛୁ। ତତେ ବା କାଲି ଗୋଟେ ତୁ ପାଣି ମୋ ଗ୍ଲାସଟେ ଜୋତା ମାଗିଲି ତୁ ନେଇଯାଉଛୁ, ତୁ ମୋ ଦେଇନଥିଲୁ। ଜୋତା ନେଉଛୁ, ତୋର କିଛି ତୁ ନାହିଁ। ଆଜି କେମିତି ମୋ ଡ୍ରେସ୍ ପିନ୍ଧିକି ପଳେଇଛୁ? ତତେ ଲାଜ ମାରିଲାନି ଟିକେ? ମୁଁ ଜାଣିନି ତୋ ପାଖରେ କିଏ ଅଛନ୍ତି, ତୋ ସାଙ୍ଗସାଥି, ମୁଁ ସେ କଥା ଜାଣିନି। କଣ କହୁଥିଲୁ ଟିକେ ଘରକୁ ଆ, ଶୁଣାଯାଉନି। ଏବେ ଆସି ଦେଇକି ଯା। ତୁ ଯୋଉ ଟ୍ରାଫିକରେ ଥା, ଯୋଉଠି ଫସିକି ଥା। ଘରକୁ ମତେ ଦେଇକି ଚିଡାନି ବାହାର କହୁଛି, ଜାଗାରେ ମତେ ଅଛି, ଜମା କେତେ ଚିଡାନି। ଚିଲଉଛୁ। ତୋର କାଇଁ ଏତେ ଭୁଲ ହେଇଯାଉଛି? ତୋର କାଇଁ ଭୁଲ ହେଇଯାଉଛି? ଖାଇଲା ବେଳକୁ ତ ଭୁଲ ହଉନି। ମୋର ମୁଁ ଜିନିଷ ତ ଘରେ ସବୁବେଳେ ତୁ କାମ ବ୍ୟବହାର କରୁଛି, କରିବୁ। ସେଟା କିଛି ଦେଖାଯାଉନି। ତୁ ଘରକୁ ଆ, ପିନ୍ଧିଦେଲେ ଘରକୁ ଆ। ବି ତୁ ତୋ ଡ୍ରେସ ଠିକ କେମିତି ଘୋଷାରିକି ଦେଖାଯାଉଛି। ଯଦି ନବାର ଦେଇଛି ତାହେଲେ ମୁଁ ଚିହ୍ନିବି। ଆଜି କିଏ ବାପା ବୋଉ ତତେ କିଏ ବଞ୍ଚେଇ ଦେବେ ମୁଁ ଦେଖିବି। ମୁଁ ଘରକୁ ଯାଉଛି ହେଲା, ମୁଁ ଘରକୁ ଡ୍ରେସ ଚେଞ୍ଜ କରିକି ଆସେ, ତାପରେ ତମ ମାନଙ୍କ ସହିତ ଆଉଥରେ ଆସିବି।